ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ତାରପୁର ସ୍ଥିତ ମା ନାରାୟଣୀ ମନ୍ଦିର ପରିସରରେ ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ, ଝାଡୁଦାର ଓ ରାତ୍ର ଜଗୁଆଳ କର୍ମଚାରୀ ସଂଘ ଜଗତସିଂହପୁର ଶାଖା ପକ୍ଷରୁ ଏକ ଜରୁରୀ ବୈଠକ ଶନିବାର ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ପ୍ରଭାତ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସଦସ୍ୟମାନେ ନିଜର ବକ୍ତବ୍ୟ ରଖିଥିଲେ। ଦୀର୍ଘଦିନ ଧରି ସରକାରଙ୍କୁ ଅବଗତ କରାଯାଇଥିବା ତିନି ଦଫା ଦାବିଗୁଡ଼ିକ ପୂରଣ କରାନଗଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ସହ ସମସ୍ତ ସରକାରୀ କାର୍ଯ୍ୟରେ ଅସହଯୋଗ କରାଯିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଖୁବ୍ କମ୍ ପାରିଶ୍ରମିକରେ ପିଅନ, ଝାଡୁଦାର ଓ ରାତ୍ର ଜଗୁଆଳମାନେ ଦୀର୍ଘଦିନ ଧରି କାର୍ଯ୍ୟ କରି ଆସୁଛନ୍ତି। ଦିନ 10 ଘଟିକା ଠାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟରେ ଉପସ୍ଥିତ ରହି ସରକାରୀ କାର୍ଯ୍ୟରେ ସାଧାରଣ ଜନତାଙ୍କୁ ସେବା ଯୋଗାଇ ଆସୁଛନ୍ତି। ଗତ 2009 ମସିହାରେ ସରକାର ପଞ୍ଚାୟତର ସମ୍ପାଦକମାନଙ୍କୁ ଭିଏଲଡବ୍ଲ୍ୟୁ ପଦକୁ ପଦୋନ୍ନତ କରିଥିବା ବେଳେ ଅନ୍ୟ କର୍ମଚାରୀ, ପିଅନ, ଝାଡୁଦାର ଓ ରାତ୍ର ଜଗୁଆଳମାନଙ୍କ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ସେମାନେ ଅଲୋଡ଼ା ହୋଇଗଲେ। 2014 ମସିହା ଗ୍ରାମ ପଞ୍ଚାୟତ 125 ନିୟମ ଅନୁଯାୟୀ ପଞ୍ଚାୟତର ନିଜସ୍ୱ ଆୟରୁ କର୍ମଚାରୀମାନେ କାର୍ଯ୍ୟ କରି ଦରମା ନେବାର ନିୟମ ରହିଛି। ତେବେ ସବୁ ପଞ୍ଚାୟତରେ ଆୟ ସମାନ ନଥିବା ଏବଂ ଅନେକ ପଞ୍ଚାୟତରେ ଖୁବ୍ କମ୍ ଆୟ ହେଉଥିବା ଯୋଗୁଁ କର୍ମଚାରୀଙ୍କ ପ୍ରତି ଏହା ସମ୍ଭବ ହେଉନାହିଁ। ଶ୍ରମ ନିୟୋଜନ ବିଭାଗ ପତ୍ର ସଂଖ୍ୟା 6100/20 ଅନୁଯାୟୀ ଜଣେ ଅଣକୁଶଳୀ ଶ୍ରମିକର ମଜୁରୀ 303 ଟଙ୍କା 40 ପଇସା ଧାର୍ଯ୍ୟ କରାଯାଇଥିବା ବେଳେ ଆମ୍ଭ ପ୍ରତି ଏହା ଲାଗୁ କରାଯାଉ ନାହିଁ କାହିଁକି ବୋଲି ସମ୍ପାଦକ ସନାତନ ବାରିକ ପ୍ରକାଶ କରିଛନ୍ତି। କର୍ମଚାରୀଙ୍କ ଆବଶ୍ୟକତାକୁ ହୃଦୟଙ୍ଗମ କରି ସର୍ବନିମ୍ନ ମଜୁରୀ ପ୍ରଦାନ ସହ ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା ଓ ଗ୍ରାମ ପଞ୍ଚାୟତ ଧାରା 125କୁ ସଂଶୋଧନ କରାଯିବା ନିମନ୍ତେ ସରକାରଙ୍କୁ ଅନୁରୋଧ କରାଯାଇଛି। ଏଥିରେ ରାଜ୍ୟ ସହ କୋଷାଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ଶରତ ଚନ୍ଦ୍ର ସ୍ୱାଇଁ, ଏସ୍ କେ ଜାକିର ଅଲି, ଜୁବୁଲି ସେଠୀ, ପ୍ରଦୀପ୍ତ କୁମାର ପରିଡା, ପଦ୍ମନାଭ ମହାନ୍ତିଙ୍କ ସମେତ ଜିଲ୍ଲାର ଆଠଗୋଟି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା କର୍ମଚାରୀମାନେ ଉପସ୍ଥିତ ଥିଲେ। ଆପଣ କେଉଁ ପଦପଦବୀରେ ଅଛନ୍ତି? ଆଜ୍ଞା, ମୁଁ ଜଗତସିଂହପୁର ଜିଲ୍ଲାର ଜିଲ୍ଲା କାର୍ଯ୍ୟକାରୀ ସଭାପତି। ମୋ ନାଁ ଶରତ ଚନ୍ଦ୍ର ସ୍ୱାଇଁ। କ'ଣ ପାଇଁ ଆପଣ ଏଠି ଆଜି ବୈଠକ କରିଛନ୍ତି? ଆଜି ଆମର ଜଗତସିଂହପୁର ଜିଲ୍ଲାର ଆଠଗୋଟି କାର୍ଯ୍ୟରତ ପିଅନ, ଝାଡ଼ୁଦାର ଏବଂ ରାତ୍ର ଜଗୁଆଳୁ ଭାଇମାନଙ୍କୁ ନେଇ ମା ନାରାୟଣୀ ପୀଠରେ ଆମର ଆଜି ପଞ୍ଚାୟତ କର୍ମଚାରୀର ବୈଠକ। ତେଣୁ ଆମର ଦାବି ଏ ରାଜ୍ୟ ଆଜି ଆମର ଜିଲ୍ଲା ସ୍ତରୀୟ ବୈଠକ ଏହି ନାରାୟଣୀ ପୀଠରେ ଅନୁଷ୍ଠିତ ହେଉଛି। ତେଣୁ ଆମର ଦାବି, ଆମର ସମାନ କାମକୁ ସମାନ ଦରମା ଏବଂ ଆମର ସ୍ଥାୟୀ ନିଯୁକ୍ତି ଆମର ପ୍ରଥମ ଦାବି। ଆପଣ ପରିଚୟଟା କ'ଣ ଦିଅନ୍ତୁ? ମୁଁ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ଜଗତସିଂହପୁର ଜିଲ୍ଲାର କୋଷାଧ୍ୟକ୍ଷ। ନାଁଟା କ'ଣ? ନା ମୋର ପ୍ରଦୀପ୍ତ କୁମାର ପରିଡ଼ା, କୁଜଙ୍ଗ ବ୍ଲକର ପିଅନ। ଆଚ୍ଛା, ଏଠି ଗୋପାଳ ପଞ୍ଚାୟତ। ଏଠି କୋଉ କୋଉ ଦାବି ନେଇକି କ'ଣ ପାଇଁ ଏଠି ବସିଛନ୍ତି ନାଣୀ? ଆମର ଦାବି, ଆମେ ଚାହୁଁଛୁ ଯେ ଆଜିକାଲି ସାଧାରଣ ମଜୁରୀ 300 ଟଙ୍କାରୁ ଉର୍ଦ୍ଧ୍ୱ, କିନ୍ତୁ ଆମେମାନେ ପାଉଛୁ ମାସକୁ 100 ଟଙ୍କା। କିନ୍ତୁ ଆମର ଦିନକୁ 3 ଟଙ୍କା ପଡ଼ୁଛି। 3 ଟଙ୍କାରେ ଆମେ ତ କିଛି କରିପାରିବୁନୁ ନା, ଖାଇବୁ ନା, ବଞ୍ଚିବୁ ନା, କ'ଣ କରିପାରିବୁ? ସେଥିପାଇଁ ଆମର ଦାବି ଯେ ସରକାରଙ୍କୁ ଆପଣଙ୍କ ଦ୍ୱାରା, ମିଡ଼ିଆ ଭାଇଙ୍କ ଦ୍ୱାରା, ଯେ ଆମ ଭାଇମାନଙ୍କୁ ଏମିତି ଆଗାମୀ ଦିନରେ ସେମାନେ ଭଲରେ ଚଳିବେ, ତାଙ୍କ ପାରିବାରିକ ଭଲରେ ଚଳିବ, ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସେମାନେ ଆମ କଥାଟା ତୁରନ୍ତ ବୁଝନ୍ତୁ ଆଉ ଆମ ସରକାର ଆପଣ ପରିଚୟଟା ଦିଅନ୍ତୁ। ମୁଁ ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଜିଲ୍ଲା ଜଗତସିଂହପୁର ଜିଲ୍ଲାର ମୁଁ ଜିଲ୍ଲା ସମ୍ପାଦକ ଅଛି। ମୋ ନାଁ ସନାତନ ବାରିକ। ମୁଁ ରଘୁନାଥପୁର ବ୍ଲକ ତାରପୁର ଗ୍ରାମ ପଞ୍ଚାୟତର ପିଅନ। ମୁଁ ଆଜକୁ ଦୀର୍ଘ 20 ବର୍ଷ ହେଲା ପଞ୍ଚାୟତରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିଆସୁଛି। ଆମର ଆଠ ଗୋଟି ବ୍ଲକର ଯେତିକି ପିଅନ ଭାଇ ଓ ଭଉଣୀମାନେ ଆସିଛନ୍ତି, ସମସ୍ତେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଛନ୍ତି, ଯାହାକି ଆମର ପରିବାର ଚଳିବା ପୁରା ମୁସ୍କିଲ ହେଇଯାଉଛି। ଚଳିବା ଭାରି କଷ୍ଟକର ହେଇଯାଉଛି। ସରକାରଙ୍କର ମାନେ ସର୍ବନିମ୍ନ ମଜୁରୀ 303 ଟଙ୍କା 40 ପଇସା ଥିଲାବେଳେ ଆମେ 500, 1000, 100 ଟଙ୍କା ଭିତରେ ବି ଆମେ ଦରମା ପାଉଛୁ, ଯାହାକି ଆମର ପରିବାର ଚଳିବା ପାଇଁ ଆମେ ସେଥିପାଇଁ ଆମେ ସରକାରଙ୍କ କତିରେ ଦାବି କରୁଛୁ ଯେ ଆମର ସର୍ବନିମ୍ନ ମଜୁରୀଟା ପ୍ରଦାନ କରାଯାଉ। ସରକାରୀ ମାନ୍ୟତା ହିସାବରେ ଆମକୁ ରାଜ୍ୟ ସରକାରଙ୍କ ରାଜକୋଷରୁ ଯାହାଟା ଆମକୁ ଦରମା ଦେବେ, ସରକାରଙ୍କ ରାଜକୋଷରୁ ଦରମାଟା ଦିଅନ୍ତୁ। ରାତ୍ର ଜଗୁଆଳି ପିଅନ ଝାଡ଼ୁକର ଭାଇ ଜିନ୍ଦା ଜଗତସିଂହପୁରରୁ ପ୍ରକାଶ ବାରିଙ୍କ ରିପୋର୍ଟ। Audio Jungle. Audio